ଆଜି ଆସନ୍ତୁ ଆମେ ଭିଡିଓ ମାଧ୍ୟମରୁ ଦେଖିବା ଆପଣମାନେ କେମିତି ସନମାଇକାକୁ ସଫା କରିପାରିବେ ସହଜ ଉପାୟରେ। ଆପଣମାନେ ଦେଖିପାରୁଥିବେ ଏହି ଡ୍ରେସିଂ ଟେବୁଲର ଯେଉଁଟାକି ସନମାଇକାଟା କେତେ ଖରାପ ହୋଇଛି, ଯେଉଁଟାକି ମଇଳା ହୋଇଛି। ତାହେଲେ ଚାଲନ୍ତୁ କେମିତି କ'ଣ ତାକୁ ସଫା କରିବା ସହଜ ଉପାୟ ଆଜି ଆମେ ଦେଖିବା। ଆପଣମାନେ ଡ୍ରେସିଂ ଟେବୁଲ ବଦଳରେ ଯଦି ଆପଣଙ୍କର ଟିପ୍ ପାଇ କି ଯାହା ବି କିଛି ଯେଉଁଥିରେ ବି ଆପଣଙ୍କର ସନମାଇକା ବସିଛି ବା ସନମାଇକାରେ କାମ ହୋଇଛି, ଆପଣମାନେ ଏହି ପ୍ରୋସେସ୍ ଦ୍ୱାରା ଆପଣଙ୍କର ସନମାଇକାକୁ ପରିଷ୍କାର କରିପାରିବେ। ତାହେଲେ ଚାଲନ୍ତୁ କ'ଣ ସେ ପ୍ରୋସେସ୍ କେମିତି କ'ଣ ସଫା କରିବା ଦେଖିବା। ଆପଣମାନଙ୍କୁ ମୋବାଇଲରେ ଠିକ୍ସେ ଦେଖାଯାଉନଥିବ ମୁଁ ଭାବୁଛି, କାରଣ ଇଏ ବହୁତ ମଇଳା ହୋଇଛି, ଦାଗ ପଡ଼ିଛି। ଆଉ ଆପଣମାନଙ୍କ ପାଇଁ ମୁଁ କେବଳ ରଖିଥିଲି ଭିଡ଼ିଓଟି, ଯେଉଁଟାକି ମଇଳା କରିକି ଆମର ଡ୍ରେସିଂ ଟେବୁଲ ସନମାଇକାଟାକୁ ଯେଉଁଟାକି ଆପଣଙ୍କୁ ପରିଷ୍କାର କରିକି ଦେଖେଇବି। ତାହେଲେ ଚାଲନ୍ତୁ କେମିତି କ'ଣ ପରିଷ୍କାର କରିବା ଦେଖିବା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଏତେ ପର୍ଯ୍ୟନ୍ତ ଯେଉଁମାନେ ମୋତେ ସପୋର୍ଟ କରି ଆସୁଛନ୍ତି ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନଙ୍କୁ ମୁଁ ତିନୋଟି ମେଥଡ୍ ଦେଖେଇବି, ଯେଉଁଟାକି ଏଇଟାକୁ ଆପଣମାନେ କେମିତି ସଫା କରିବେ ଏଇ ମେଥଡ଼ଟା ଦେଖେଇବି, ତା ସହିତ ସେକେଣ୍ଡଟା ଦେଖେଇବି, ଆଉ ଥାର୍ଡ଼ଟା ଆପଣମାନେ କେମିତି ତିନିଟି ଉପାୟରେ ଆପଣଙ୍କର ଯେଉଁ ଉପାୟଟି ଆପଣଙ୍କୁ ଭଲ ଲାଗିବ ସେଇ ଉପାୟରେ ଆପଣ ଆପଣଙ୍କ ଘରେ ଥିବା ସନମାଇକାକୁ ସଫା କରିନେବେ। ତାହେଲେ ଚାଲନ୍ତୁ ଆମେ ଏବେ ଫାଷ୍ଟ ମେଥଡ଼ଟି ଦେଖିବା, ଯେଉଁଟାକି ଏଇଟାକୁ ଆମର ସଫା କରିବା। ଏବେ ଫାଷ୍ଟ ମେଥଡ଼ ପାଇଁ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ପାଣି କିଛି ଗରମ କରିବା। ପାଣି ଏବେ ଆମର ନଖ ଉଷୁମ ହୋଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିଦେବା। ଆମର କେବଳ ନଖ ଉଷୁମ ଦରକାର, ପୁରାପୁରି ବି ଗରମ ଦରକାର ନାହିଁ। ଏବେ ଆମେ ଉଷୁମ ପାଣିରେ କିଛି ଡିଟର୍ଜେଣ୍ଟ ପାଉଡର ଦେବା। ଆପଣମାନେ ଯଦି ଗୋଟେ କପ୍ ଉଷୁମ ପାଣି ନେଉଛନ୍ତି, ତ ସେଥିରେ ଆପଣମାନେ ଗୋଟେ ଚାମଚ ଭଳିଆ ଡିଟର୍ଜେଣ୍ଟ ପାଉଡର ଦେବେ। ତାପରେ ସେଥିରେ କିଛି ବେକିଂ ସୋଡ଼ା ଦେବେ, ଦେଇ କ'ଣ କରିବେ ନା ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ଆପଣମାନେ ୟାକୁ ସ୍ପଞ୍ଜରେ ଗୋଟେ ଡିପ୍ କରି ଆପଣମାନେ ପୋଛିପାରନ୍ତି, ନହେଲେ କଟନ୍ କପଡ଼ାରେ ଡିପ୍ କରି ଆପଣଙ୍କର ସନମାଇକାଟାକୁ ପୋଛିପାରନ୍ତି, ନହେଲେ ଆପଣମାନେ ସ୍ପ୍ରେ କରି କରି ପୋଛିପାରିବେ। ଆପଣଙ୍କୁ ଯେଉଁଟା ଇଚ୍ଛା, ଯେଉଁ ପ୍ରକାର ସୁବିଧା ସେହି ହିସାବରେ କରିବେ। ଏହି ସଲ୍ୟୁସନକୁ ଆପଣ ବଟଲରେ ଭରିକି ବି ରଖିପାରିବେ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ବି ତାକୁ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଏବେ ଆମର ସନମାଇକାଟାକୁ ସଫା କରିବା, ଦେଖିବା କେମିତି ସଫା ହେଉଛି। ମୁଁ ଏବେ ଏଥିରେ ଗୋଟେ କଟନ୍ କପଡ଼ା ଡିପ୍ କରିବି, କରିକି ସନମାଇକାଟାକୁ ପୋଛିବି। ଆପଣମାନେ ଡିପ୍ କରିସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ, ପୁରା ପାଣିଟାକୁ ନେବେନି, ଭଲ ଭାବରେ ତାକୁ ପୁରା ଚିପୁଡ଼ି ଦେବେ। ଦେଖନ୍ତୁ ଆମର ସନମାଇକାଟି କେଡ଼େ ସୁନ୍ଦର ପରିଷ୍କାର ହୋଇଯାଉଛି। ଆପଣମାନଙ୍କର ଯଦି ରୋଷେଇ ଘରେ ଯଦି କ୍ୟାବିନେଟ୍ ବି ଏଇ ସଲ୍ୟୁସନ୍ରେ ଆପଣମାନେ ସଫା କରିବେ, ତ ଦେଖିବେ ଆପଣଙ୍କର କ୍ୟାବିନେଟ୍ଟା ବି ପୁରାପୁରି ସଫା ହୋଇଯିବ। ଆଉ ଆପଣମାନଙ୍କର ଯଦି କିଛି ତେଲ ଦାଗ ଲାଗିଥିବ ବା କୌଣସି କିଛି ଚିହ୍ନ ଥିବ, ସିଏ ବି ଆପଣମାନଙ୍କର ରିମୁଭ୍ ହୋଇଯିବ। ତାପରେ ଆପଣମାନେ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ସନମାଇକାଟାକୁ ପୋଛିଦେବେ। ଆପଣମାନେ ଦେଖିପାରୁଥିବେ ଆମର ସନମାଇକାଟି କେଡ଼େ ସୁନ୍ଦରସେ ସଫା ହୋଇଗଲା। ତାହେଲେ ଚାଲନ୍ତୁ ଏବେ ଆମର ସେକେଣ୍ଡ ମେଥଡ଼କୁ ଯିବା। ସେକେଣ୍ଡ ମେଥଡ଼ରେ ଆପଣମାନେ ଗୋଟେ ପାତ୍ରରେ କିଛି ଭିନେଗାର ନେବେ। ଭିନେଗାର ଆପଣଙ୍କର ଏଇ ହ୍ୱାଇଟ୍ କଲର୍ ହେଲେ ହେବ। ଭିନେଗାର ଆପଣମାନେ ଧର ଅଧା କପ୍ ନେଇଛନ୍ତି କି ଗୋଟେ କପ୍ ନେଇଛନ୍ତି, ତ ସେ ହିସାବରେ ଆପଣମାନେ ପାଣି ଦେବେ। ଆପଣମାନେ ଯେତିକି ଭିନେଗାର ନେଇଥିବେ ସେତିକି ପାଣି ଆଡ୍ କରିବେ, କମ୍ ବେଶୀ କରିବେନି। ଯଦି ଭିନେଗାର ନାହିଁ ତ ତା ଜାଗାରେ ଆପଣମାନେ ଲେମ୍ବୁ ରସ ବି ଦେଇପାରିବେ, କିନ୍ତୁ ଆପଣମାନେ ଯେତିକି ପାଣି ନେବେ ସେତିକି ଭିନେଗାର ନେବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିଦେବେ। ଆପଣମାନେ ଏହି ସଲ୍ୟୁସନକୁ ଗୋଟେ ସ୍ପ୍ରେ ବୋତଲରେ ଭରି ସ୍ପ୍ରେ କରି ଆପଣମାନେ ସନମାଇକାଟାକୁ ପୋଛିପାରିବେ, ନହେଲେ ଆପଣମାନେ ଯେମିତି ପୂର୍ବ ପ୍ରସେସରେ କରିଥିଲୁ କଟନ୍ କପଡ଼ା ଡିପ୍ କରି ପୋଛିପାରିବେ, ନହେଲେ ସ୍ପଞ୍ଜ ଦ୍ୱାରା ବି ଆପଣମାନେ ଡିପ୍ କରି
ପୋଛି ପାରିବେ, କିନ୍ତୁ ଯୋଉ କପଡ଼ାଟା ଯାହା ବି କିଛି ଡିପ୍ କରିଥିବେ ତ ଆପଣମାନେ ଭଲ ଭାବରେ ତାକୁ ଚିପୁଡ଼ି ଆପଣଙ୍କର ସନମେକାଟାକୁ ପୋଛିବେ। ତାହେଲେ ଚାଲନ୍ତୁ ଆମେ ଏବେ ଏଇ ମେଥଡ ସାହାଯ୍ୟରେ ଆମର ସନମେକାଟାକୁ ପୋଛିବା, ଦେଖିବା କେତେ ପରିଷ୍କାର ହେଉଛି। ଆମେ ଏବେ ଗୋଟେ କଟନ କପଡ଼ା ନେବା, ଏଇ ଭିନେଗାର ପାଣିରେ, ଯୋଉଟାକି ପାଣି ଆଉ ଭିନେଗାର ଯୋଉ ମିଶେଇଛୁ ସେ ପାଣିରେ ଆମେ ଭଲ ଭାବରେ ଡିପ୍ କରିନେବା। ଡିପ୍ କରି ତାକୁ ଭଲ ଭାବରେ ଆପଣମାନେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ସାରିଲା ପରେ ଆପଣମାନେ ଆପଣଙ୍କର ସନମେକାଟାକୁ ପୋଛିଦେବେ। ତା ପୂର୍ବରୁ ଯଦି ଧୂଳି ଥାଏ ତ ଧୂଳିଟିକୁ ଆପଣମାନେ ଝାଡ଼ିଦେବେ ଗୋଟେ କଟନ କପଡ଼ାରେ। ତାପରେ ଆପଣମାନେ ଏହି ସଲ୍ୟୁସନ ଦ୍ୱାରା ଭଲ ଭାବରେ ପୋଛିଦେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ କଟନ କପଡ଼ା ନେଇକି ଶୁଖିଲା କପଡ଼ା ଭଲ ଭାବରେ ପୋଛିଦେବେ। ଦେଖିଲେ ତ ଆମର ସେକେଣ୍ଡ ମେଥଡ଼ରେ ବି ଆମର ସନମେକାଟା ପୁରାପୁରି ସଫା ହେଇଗଲା। ତାହେଲେ ଚାଲନ୍ତୁ ଏବେ ଆମେ ଥର୍ଡ ମେଥଡ଼ଟି ଦେଖିବା। ଥର୍ଡ ମେଥଡ଼ରେ ଆମକୁ ଦରକାର କଲିନ। ଆପଣମାନେ କଲିନକୁ ନେଇଯିବେ, ଭଲ ଭାବରେ ସନମାଇକାରେ ସ୍ପ୍ରେ କରିଦେବେ। ସ୍ପ୍ରେ କରି ଆପଣମାନେ ଯଦି ଆପଣଙ୍କର ଜିଦି ଥାଏ ବା ତେଲ ଛିଟା ଲାଗିଥାଏ ବା କିଛି ଅଲଗା କିଛି ଚିହ୍ନ ଥାଏ ତ ଆପଣମାନେ ଏହାକୁ 5-10 ମିନିଟ୍ ଛାଡ଼ି ପାରନ୍ତି, ନହେଲେ ଆପଣମାନେ ସଙ୍ଗେ ସଙ୍ଗେ ଏହାକୁ ପୋଛି ପାରନ୍ତି। ଭଲ ଭାବରେ ସ୍ପ୍ରେ କରିନେଲେ ତାପରେ ଗୋଟେ କଟନ କପଡ଼ା ନେବେ, ଭଲ ଭାବରେ ସଫା କରିଦେବେ। ଦେଖିବେ ଯାହା ବି କିଛି ଆପଣଙ୍କର ଦାଗ ଥିବ ସବୁ କିଛି ଚାଲିଯିବ। ଦେଖନ୍ତୁ ଏବେ ଆମର ସନମାଇକାଟି କେଡ଼େ ସୁନ୍ଦର ଗ୍ଲେଜ୍ କରୁଛି। ମୋବାଇଲରେ ଠିକ୍ସେ ଆସୁନି, କିନ୍ତୁ ଆପଣମାନେ ଯେତେବେଳେ ଘରେ ନିଜେ ପରିଷ୍କାର କରିବେ ଦେଖିବେ କେଡ଼େ ସୁନ୍ଦର ସେ ଗ୍ଲେଜ୍ କରୁଛି। ଆପଣଙ୍କୁ ଯେଉଁ ମେଥଡ଼ଟି ଭଲ ଲାଗିଲା ସେଇ ମେଥଡ଼ରେ ଆପଣଙ୍କର ଘରେ ଥିବା ସନମାଇକାକୁ ପରିଷ୍କାର କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।